ବାବା ପ୍ରଣାମ। ନମୋ ନାରାୟଣ। ଆମେ ଆସିଛେ ଗଞ୍ଜାମ ଜିଲ୍ଲା କନିଷି ଗ୍ରାମରୁ। ଆମର ସପରିବାର ସହ ଆମେ ଆସି ଏଠି ପହଞ୍ଚିଛେ। ଆମେ ଜାଣିବାକୁ ଚାହିଁବୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର କିଛି ବିଭୂତି ଲୀଳା ରହିଛି, ତା ମଧ୍ୟରୁ ଆମେ ଏଇ ଗଞ୍ଜାମ ଜିଲ୍ଲାରେ ଆମର ବ୍ରହ୍ମପୁର ନିକଟବର୍ତ୍ତୀ ଶତ୍ରୁସଲା ଗ୍ରାମରେ ଗଞ୍ଜେଇ ଚାଷର ପରିଣତି କେମିତି କ'ଣ ଘଟିଥିଲା ଆଉ ଠାକୁରେ ତାଙ୍କୁ ସେମାନଙ୍କୁ କେମିତି ଉଦ୍ଧାର କରିଥିଲେ, ଯେଉଁମାନେ ବିପଦରେ ପଡ଼ିଥିଲେ ସେ ବିଷୟରେ କିଛି କହିବେ। ନମୋ ନାରାୟଣ। ଆମେ ଶୁଣିଛୁ ସେ ସତରସୋଲ ଗାଁର ଭକ୍ତମାନଙ୍କ ପାଖରୁ, ଠାକୁରେ ଯେତେବେଳେ ଆର୍ତ୍ତତ୍ରାଣ ବାବା, ସେ ଠାକୁରଙ୍କ ଅମଳର ସନ୍ନ୍ୟାସୀ ଥିଲେ, ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ହେଲେ ଆର୍ତ୍ତତ୍ରାଣ ବାବା ସେ ଗୋଟେ ପାହାଡ଼ ତଳେ ଗୋଟେ କୁଡ଼ିଆ ଘର କରି ରହୁଥିଲେ। ଆଜ୍ଞା। କୁଡ଼ିଆ ଘର କରିକି ରହିବା ସମୟରେ ସେ ଗାଁରେ ସବୁ ଗଞ୍ଜେଇ ଚାଷ କରିଥିଲେ, ଅର୍ଥାତ୍ ଗଞ୍ଜେଇ ମଞ୍ଜି ବୁଣି ଦିଅନ୍ତି ସବୁ ପାହାଡ଼ ଆଜ୍ଞା ତଳେ। ଆଜ୍ଞା। ସେ ଗଞ୍ଜେଇ ଗଛ ଆପେ ଆପେ ସବୁ ବର୍ଷା ଦିନ ଉଠିଯାଏ। ଆଜ୍ଞା। ହେଲେ କିଏ ଗୋଟେ ତାଙ୍କର ବିରୋଧୀ ଲୋକ କିଏ ଗୋଟେ ଥିଲେ, ଭୀମ ପଲେଇ ଆଉ ସୌରା ପଲେଇ, ଏମାନେ ଦି ଜଣ ଟିକେ ଏଣ୍ଟି ଥିବେ ବୋଧେ, ଆମେ ଏତେଟା ଜାଣିନେ। ହେଲେ କିନ୍ତୁ ଏଇଟା ନିରାଟ ସତ କଥା। ହେଲେ ସେ ପୋଲିସ ଯାଇ କହିଦେଲେ, ଆଉ ସେ 17-16 ଗାଁର ସବୁ ଲୋକମାନେ ସବୁ ଗଞ୍ଜେଇ ଚାଷ କରିଛନ୍ତି। ହେଲେ ପୋଲିସ ରାତିରେ ଆସିଲେ 7ଟା ବେଳକୁ, ଆସି ସବୁ ଗାଁ ସାରା ଘେରାବନ୍ଦି କରିଦେଲେ। ଘେରାଉ କଲେ ଆଉ। ହଁ, ଗାଁ ସାରା ଘେରାବନ୍ଦି କଲେ, କରିକିରି ସବୁ ଜଗିଲେ, କେହି କୁଆଡ଼େ ନ ଯାଇପାରନ୍ତି। ସବୁ ମାନେ ରହିଲେ ସେଠି। ସେ ଗାଁର ଯୋଉ ଭୀମ ପଲେଇ, ସିଏ କ'ଣ କଲେ, ଗୋଟେ ଟର୍ଚ ଧରିଲେ, ଗୋଟେ ଠେଙ୍ଗା ଗୋଟେ ଧରିଲେ, ପାଣି ଢାଳୁଟି ଗୋଟେ ଧରିଲେ। ବାବା ତାଙ୍କ ଗାଁଠୁ ଗୋଟେ କିଲୋମିଟର ଦୂରରେ ରହୁଥିଲେ। ଆର୍ତ୍ତତ୍ରାଣ ବାବା। ଆର୍ତ୍ତତ୍ରାଣ ବାବା। ହେଲେ କିଲୋମିଟର ଦୂରରେ ଯେତେବେଳେ ରହୁଥିଲେ, ସେଠୁ ଗଲେ, ରାତିରେ କବାଟ ଠୁକିଲେ। ବାବା ଉଠିଲେ, କହିଲେ କିଏ? ନା ଆମକୁ ମୁଁ ଭୀମ ପଲେଇ କହୁଛି, ଆଉ କ'ଣ ହେଲା, ଏତେ ରାତିରେ କାହିଁକି ଆସିଲୁ? ନା ବାବା, ଆମ ବଡ଼ ବିପଦରେ ପଡ଼ିଛି। ନା କ'ଣ ହେଲା କି? ନା ଗାଁ ସାରା ପୋଲିସ ହେଇ ଜଗିଛନ୍ତି, ଆମେ ସବୁ ଗଞ୍ଜେଇ ଚାଷ କରିଛୁ ବୋଲି, ଆଉ ଆମକୁ ରକ୍ଷା କର, ନହେଲେ ସବୁ ଆମର ସଂସାର ବୁଡ଼ିଗଲା। ଆଜ୍ଞା। ହଁ, କାନ୍ଦିକିରି ପୁରା ବିକଳ ହେଇକିରି କହିଲେ, ପାଦ ଧରିଦେଲେ। ଆଜ୍ଞା। ସେଠୁ କହିଲେ ଯା ଯା, ତୁ ଡରନା, କିଛି ହବନି, ଯା, ସେ ତା ସେ କଥା ମୁଁ ବୁଝୁଛି। ଏମିତି କହିଲେ, ବାବା ବିଦାୟ କରିଦେଲେ ତାକୁ। ଆଜ୍ଞା। ଧୀରେ ପଳା। ଆଜ୍ଞା। ହେଲେ ବାଟରେ ଆସିଲା ବେଳକୁ ବି ପୋଲିସ କହିଲେ କୁଆଡେ ଯାଉଛୁ? ବୁଢା ଲୋକ, ମୁଁ ଝାଡା ଯାଉଛି। ଆଜ୍ଞା। ହଁ, ବନ୍ଧୁ ଯାଉଛି ବା, ବୁଢା ଲୋକ ଝାଡା ଯାଉଛି, ଏମିତି କହିବା ପୋଲିସ ଛାଡ଼ିଦେଲେ ତାକୁ। ସେଠୁ ସିଏ ଆସିଲେ, ଆଉ ଥରେ ରିଟର୍ନ ଗଲେ। ଗଲା ପରେ ସକାଳ ଯେତେବେଳେ ହେଲା, ସକାଳ ପାଇଲା ଆଉ। ରାତି ପାଇଲା ଯେତେବେଳେ, ପୋଲିସ ମାନେ ଯାଇକି ଦେଖିଲେ, ବାରିପଟେ ସବୁ ଚେକ୍ କଲେ, କାର ପଦରରେ କ'ଣ ଗଞ୍ଜେଇ ଗଛ କୋଉଠି ଲଗା କାହାର ହେଇଛି, ବାଡ଼ରେ କ'ଣ, କାହାର କୋଉ ପଦରରେ ବାଡ଼ରେ କ'ଣ, କୋଉ ପଦରରେ। ପାହାଡ଼ ତଳ ଜଙ୍ଗଲ ଗାଁଟା ତ, ସେଠି ଚାରିପଟେ ଘେରା କରି ପାହାଡ଼ ଅଛି ପୁରା, ଗୋଟେ ପଟେ ହିଁ ହୁମା ପଟେ ନାହିଁ। ଆଉ ସବୁ ପାହାଡ଼। ଚାରିପଟେ ପାହାଡ଼। ସେଠି ସବୁ ଦେଖିଲେ ଯେ ସବୁ ଗେଣ୍ଡୁ ଫୁଲ ଗଛ ହିଁ ଅଛି, ଆଉ ଯୋଉଟାକୁ ପତ୍ର ଛିଣ୍ଡିଲେ ଗେଣ୍ଡୁ ଫୁଲ ବାସ୍ନା ହଉଛି, ଗଞ୍ଜେଇ ବାସ୍ନା ବିଲକୁଲ ନାହିଁ। ନା। ଆଉ ମକମାଲି ଫୁଲ ସବୁ ଫୁଟିଛି ଗଛ। ଫୁଟିଛି, ଫୁଲ ଫୁଟିଛି। ହଁ, ଠାକୁର କି ବିଭୂତି ନୀଳା କଲେ ସେଠି, କି ଚକ୍ଷୁ ବନ୍ଧନ କରିଦେଲେ ଠାକୁର। ଠାକୁରଙ୍କର ଇଚ୍ଛା, ତାଙ୍କର ନୀଳା। ସେଠୁ ସବୁ ଗେଣ୍ଡୁ ଫୁଲ ଫୁଟିଛି, କୋଉ ଗଛରେ କଢ ହେଇଛି, ଗେଣ୍ଡୁ ଫୁଲ ଫୁଟିଛି। ଦେଖିଲେ ଗଞ୍ଜେଇ ଗଛ ଗୋଟେ ବି ସେ ପୋଲିସ ମାନଙ୍କୁ ସେମାନେ ପାଇପାରିଲେ ନାହିଁ। ପାଇପାରିଲେ ନାହିଁ। ତାପରେ ଦେଖିଲେ, ସେ କହିଲେ ଆରେ କିଏ ଗୋଟେ ତୁଚ୍ଛାରେ ଆମକୁ ଏଫଆଇଆର ଦେଇଦେଲା, ଆମେ ପର କଥା ଶୁଣି ଏଇଠି I ଲଜ୍ଜିତ। କିଏ ଗୋଟେ କମ୍ପ୍ଲେନ କରିଦେଲେ। ହଁ, ପର କଥା ଶୁଣି ଆମେ ଲଜ୍ଜିତ ହେବା କଥା ଏଇଠି ବୋଲି କହିକିରି ରାତି ପାଉ ପାଉ ପୋଲିସ ମାନେ ସବୁ ପଳେଇଲେ, ଆଉ କେହି ଗୋଟେ ରହିଲେନି। ସେ ଯେତେବେଳେ ପଳେଇଲେ ପୋଲିସ, ସେଠୁ ବାବା ସେଠୁ ଆସିଲେ, କହିଲେ ପୋଲିସ ପଳେଇଲେ କିରେ ପିଲେ? ନା ହଁ। ଆଉ ଗୋଟେ କାମ କର, ଯେତିକି ସବୁ ଗଞ୍ଜେଇ ଗଛ ସବୁ ଲଗେଇଛ ସବୁ ଉପୁଡ଼ି ଲୁଚେଇ ଦିଅ, ଯୋଉଠି ସେ ସବୁ ଲୁଚେଇ ଦିଅ। କହିଲେ ସବୁ ସମସ୍ତେ ଗଞ୍ଜେଇ ଗଛ ଉପୁଡ଼ିକି ସବୁ ଲୁଚେଇ ଦେଲେ। ସେ ସମୟରେ ଏଇଭଳିଆ ଠାକୁର ବିଭୂତି ନୀଳା ଏଇ ଗଞ୍ଜାମରେ 17-16 ଗ୍ରାମରେ କରିଛନ୍ତି। ଏବେ ବର୍ତ୍ତମାନ ସେ ଗାଁର ଚେୟାରମ୍ୟାନ ଅଛନ୍ତି ସୁରତ ପାନ୍, ତାଙ୍କର ପରିବାର ଆର୍ତ୍ତତ୍ରାଣ ବୋଲି ଜଣେ ଅଛନ୍ତି। ଆଜ୍ଞା। ତାଙ୍କ ନାତିକି ଆର୍ତ୍ତତ୍ରାଣ ନାଁ ଦେଇଛନ୍ତି। ଆର୍ତ୍ତତ୍ରାଣ ବୋଲି ଗୋଟେ ଭକ୍ତ ଭଲ ଅଦ୍ୟାବଧି ଅଛନ୍ତି। ଅଛନ୍ତି। ହେଲେ ବିଭୂତି ଲୀଳାର ତାତ୍ପର୍ଯ୍ୟ ହେଲା, ସତକୁ ସତ ସେମାନେ ଗଞ୍ଜେଇ ଗଛ ଲଗେଇଥିଲେ। ଲଗେଇଛି, ସତରେ ଲଗେଇଥିଲେ। କିନ୍ତୁ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ, ଠାକୁରଙ୍କର ଆଶୀର୍ବାଦରୁ ଗଞ୍ଜେଇ ଗଛରୁ ସେଟା ମଖମଲି ଗଛ, ଗେଣ୍ଡୁ ଫୁଲ ଗଛ ହେଇଯାଇଛି। ଏଇଟା ହଉଛି ଠାକୁରଙ୍କର ବିଭୂତି ଲୀଳା। ସତ୍ୟନାରାୟଣ ସ୍ୱାମୀ କି ଜୟ। ଜୟ ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ଜୟ।